ଆଗୁଆ ଜାମିନ ନୁହେଁ, ମିଳିଛି ଅନ୍ତରୀଣ ସୁରକ୍ଷା। ଗାୟିକା ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି। କାରଣ ବହୁଚର୍ଚ୍ଚିତ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଆଜି ଉଚ୍ଚ ନ୍ୟାୟାଳୟ ଉଭୟଙ୍କ ଗିରଫଦାରୀ ଉପରେ ସାମୟିକ ବ୍ରେକ୍ ଲଗାଇବା ସହ ପୋଲିସକୁ କେସ୍ ଡାଏରୀ ଦାଖଲ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ପରବର୍ତ୍ତୀ ଶୁଣାଣି ଗତ ଡିସେମ୍ବରରେ ଦେଇଥିବା କେସ୍ ହ୍ୟୁମାନଙ୍କ ମା କଟକ ମର୍କଟନଗର ଥାନାରେ ଏତଲାରେ ଉଭୟ ଅର୍ପିତା ଏବଂ ସୋମେଶଙ୍କ ନାଁ। ସେଇଠୁ ତାଙ୍କୁ ଘାରିଥିଲା ଗିରଫଦାରୀର ଭୟ। କ'ଣ ଅର୍ପିତା ଏବଂ ସୋମେଶଙ୍କୁ ମିଳିଯିବ କି ଆଗୁଆ ଜାମିନ? ଆଇନଜୀବୀଙ୍କ ମତ, ଅନ୍ତରୀଣ ସୁରକ୍ଷା ମାନେ ନୁହେଁ ଯେ ବେଲ୍। ପୋଲିସ କରିଥିବା ତଦନ୍ତ, ସାକ୍ଷୀଙ୍କ ବୟାନ, ଲିଜ୍ ତଥ୍ୟ କୋର୍ଟରେ ଦାଖଲ ହେବ ଏବଂ ଅଦାଲତ ଜାମିନ ଦେବେ କି ନାହିଁ ନିଷ୍ପତ୍ତି ନେବେ। କେସ୍ ଡାଏରୀରେ ଯଦି ଅର୍ପିତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ମିଳେ, ତାହେଲେ ଅର୍ପିତାଙ୍କୁ ବେଲ୍ ମିଳିପାରେ। କୋର୍ଟ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଦେଇଛନ୍ତି, ତାର ମାନେ ହେଉଛି ତାଙ୍କୁ ପରମାନେଣ୍ଟ ବେଲ୍ ଦିଆଯାଇଛି। ତେଣୁ ବର୍ତ୍ତମାନ ପୋଲିସ ଉପରେ ମଧ୍ୟ ନିଶ୍ଚିତ ରହିଲା ରେସ୍ପନ୍ସିବିଲିଟି, ସେ କେଉଁ ଟାଇପ୍ ଇନଭେଷ୍ଟିଗେସନ୍ କରିବ ଏବଂ ସେ ଇନଭେଷ୍ଟିଗେସନ୍ କ'ଣ କ'ଣ ଦିଗକୁ ଇନଭେଷ୍ଟିଗେସନ୍, କେଉଁ ପ୍ରକାର ମେଟେରିଆଲ୍ସ ଏଗେନଷ୍ଟ ନେଇକି ଆସିବ। ତାଙ୍କ ଷ୍ଟେଟମେଣ୍ଟଟା ରେକର୍ଡ଼ କରାଯିବ ଏବଂ ସିଜର ଲିଷ୍ଟ କରାଯିବ। ଏଗୁଡ଼ା ସମସ୍ତେ ମିଶି କେସ୍ ଡାଏରୀ କୁହାଯାଏ। ତେଣୁ ଏଗୁଡ଼ା ସବୁ ଯେତେବେଳେ ଆସିବ, ତାପରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ଲେସ୍ ହେବ। ତାପରେ ଯାଇକି ତାକୁ ଡିସାଇଡ୍ ହେବ ଯେ ପ୍ରକୃତରେ ତାଙ୍କୁ ମାନେ ଫାଇନାଲ ବେଲ୍ ଦିଆଯିବ ନା ଦିଆ ଏବେ ଆସନ୍ତୁ ଦେଖିବା ହ୍ୟୁମାନ ସାଗରଙ୍କ ମା କ'ଣ କହୁଥିଲେ। ଦିନେଶ ବେହେରା ତାକୁ ଗାଡ଼ିରେ ଫାଷ୍ଟ ଆଣେ ଘରକୁ। କାହାକୁ, ଅର୍ପିତାକୁ? ଅର୍ପିତାକୁ। ଆଉ ଜଗି ରହିବ ରାତି ସାରା, ମୋ ରୁମରେ ରହିବ, ଗେଟ୍ରେ ରହିବ ଦିନେଶ ବେହେରା। ମୁଁ ବି ଜଗିଥିବି। ସେଇ ପାଇଁ ମୋ ପୁଅ ମୋତେ ଭାଷା ଫାଷା ବି କରିକି ଗାଡ଼ି ଦେଇଛି। ସେ ରେକର୍ଡିଂ ପପୁ ପାଖରେ ବି ଅଛି। ସେଟା କହେ ବୋଲିକି ମୋତେ ମାନେ ଆଉ ଲାଷ୍ଟ ପୁଅର ଶାନ୍ତି ପାଇଁ, ପୁଅର ମାନେ ଖୁସି ପାଇଁ, ଦୁନିଆରେ ତ ତାର ସମସ୍ତେ ଛାଡ଼ିଗଲେ, ତ ମୋ ପୁଅର ଖୁସି ପାଇଁ ମୁଁ ଏଇ ପାପ କରିଛି କି ତାକୁ ସାଥ ଦେଇଛି ମୁଁ। ଅର୍ପିତାଙ୍କ ସମସ୍ତ ସମ୍ପତ୍ତିର ଖୋଳତାଡ଼ ସହ ଭୁବନେଶ୍ୱରରେ ଥିବା ଅଡ଼ିଓ ଷ୍ଟୁଡିଓର ହିସାବ ଯାଞ୍ଚ ପାଇଁ ଶେଫାଳି ଦାବି କରିଥିଲେ। ସେପଟେ ପୋଲିସ ମଧ୍ୟ କେସ୍ ଡାଏରୀ ପାଇଁ ତତ୍ପର ହୋଇପଡ଼ିଛି। एफआईआर रजिस्ट्रेशन ପରେ ହିଁ ଆମେମାନେ ଇନଭେଷ୍ଟିଗେସନକୁ ଚାଲୁ କରିଥିଲୁ। ଫାଇନାନ୍ସିଆଲ ଇରେଗୁଲାରିଟିଜ୍ ମାମଲାର ଅଛି, ସେଥିପାଇଁ ବି ଆମେ କନସର୍ନ ଏଜେନ୍ସିକୁ ଚିଠି ପଠାଇଛି। ଆଉ ଯୋଉ ଯୋଉ ସାକ୍ଷୀ ମାନେ ବି ଅଛନ୍ତି, ତାଙ୍କୁ ବି ଆମେ ୱାନ୍ ବାଇ ୱାନ୍ ଏକ୍ଜାମିନ୍ କରିବୁ। ଏବେ ଅପେକ୍ଷା ଆସନ୍ତା 16ରେ ହାଇକୋର୍ଟଙ୍କ ପରବର୍ତ୍ତୀ ଶୁଣାଣିକୁ। କଟକରୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଆକ୍ଟିଭ୍ ଇନଫର୍ମେସନ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ଟିକୁ ଦବାଇ ଦିଅନ୍ତୁ।